ହ୍ୟାଲୋ ଗାଇସ୍, ମୁଁ ଆଜି ବଢ଼ିଆ ଗପଟେ କହିବି, ଆପଣ ଶୁଣନ୍ତୁ। ଥରେ ଗୋଟେ ପୋଖରୀରେ ଗୋଟେ ବେଙ୍ଗଟିଏ ରହୁଥିଲା। ତା ସହିତ ତା ଛୁଆମାନେ ମଧ୍ୟ ରହୁଥିଲେ। ସେଇ ବେଙ୍ଗ ନିଜକୁ ଭାରି ନିଜ ଭିତରେ ନିଜେ ଅହମ୍ଭାବ ରଖି ଗର୍ବ ବି କରୁଥିଲା। ତାଠାରୁ ବଡ଼ କେ ନାହାନ୍ତି କି ତାଠାରୁ ସୌନ୍ଦର୍ଯ୍ୟ ବି କେ ନାହାନ୍ତି। ତା ଛୁଆମାନଙ୍କୁ ବି ସେ କହେ, ମୁଁ ସବୁଠାରୁ ବଡ଼। ଏବଂ ସେଇ ଯେଉଁ ପୋଖରୀରେ ରହୁଥିଲା, ସେ ପୋଖରୀ ପ୍ରଚୁର ଖାଦ୍ୟ ରହୁଥିଲା। ସେ ଖାଦ୍ୟ ଖାଇ ତା ଛୁଆମାନେ, ତା ସହିତ ବେଙ୍ଗ ବି ବହୁତ ମଜବୁତ ଆଉ ସୁସ୍ଥ ବି ଦେଖାଯାଉଥିଲେ। ଦିନେ ବେଙ୍ଗର ଛୁଆମାନେ ମାଆଙ୍କୁ କହିଲେ, ମା, ଆମେ ବୁଲିବାକୁ ଯାଉଛୁ। ସେ ବୁଲିବା ସମୟରେ ଗୋଟେ ବେଙ୍ଗ ଗୋଟେ ବଳଦକୁ ଦେଖିଲା। ସେ ବଳଦକୁ ଦେଖିଲା ପରେ ବେଙ୍ଗ ଛୁଆଟି ଡରିଗଲା ଏବଂ ସିଏ ଯାଇ ଅନ୍ୟ ବେଙ୍ଗମାନଙ୍କୁ ଯାଇ କହିଲା। ସେ ଅନ୍ୟ ବେଙ୍ଗମାନେ ସେ ବଳଦକୁ ଯାଇ ଦେଖିଲେ, ସେମାନେ ମଧ୍ୟ ଡରିଗଲେ। ଯାଇ ସେମାନଙ୍କର ମାଆକୁ ମଧ୍ୟ ଯାଇ କହିଲେ। ମା କହିଲେ, କ'ଣ ପାଇଁ ଡରୁଛ? ଛୁଆ ସେମାନଙ୍କୁ କହିଲେ, ମା, ଆମେ ବହୁତ ବଡ଼ ଜନ୍ତୁଟିଏ ଦେଖିଲୁ ବା ବହୁତ ବଡ଼ ପଶୁଟିଏ ଦେଖିଲୁ। ସେଇ ସମୟରେ ମା କହିଲା, କ'ଣ ଏତେ ବଡ଼? ହଁ ମା, ବହୁତ ବଡ଼, ତାର ଲମ୍ବା ଲମ୍ବା ଶିଙ୍ଗ ବି ଅଛି। ଛୁଆମାନେ କହିଲେ, ତାର ବି ଶିଙ୍ଗ ଅଛି, ଚାରୋଟି ଗୋଡ଼ ବି ଅଛି, ବଡ଼ ଲାଞ୍ଜ ଅଛି। ସେ କହିଲା, କ'ଣ ସତ? ସେଥିପାଇଁ ବେଙ୍ଗ କ'ଣ କଲା? ପାଣି ପିଇଲା, ପ୍ରଚୁର ପାଣି ପିଇଲା। କହିଲା, ଏତେ ବଡ଼? ହଁ ମା, ଆହୁରି ବଡ଼। ଆହୁରି ପାଣି, ବେଙ୍ଗ ଆହୁରି ପାଣି ପିଇଲା। ତାପରେ ମା ଛୁଆମାନେ ମା ପଚାରିଲା ଛୁଆମାନଙ୍କୁ, ଏତେ ବଡ଼? ହଁ ମା, ଆହୁରି ବଡ଼। ତାପରେ ବେଙ୍ଗ ଆହୁରି ପାଣି ପିଇଲା। ଏମିତି ପିଇବା ଫଳରେ ବେଙ୍ଗର ପେଟ ଫାଟିଗଲା। ତ ଏଥିରୁ ଆମେ କ'ଣ ଶିଖିଲେ? ମଣିଷର ଗର୍ବ କେବେ ରହେନି କି କେବେ କାହା ସହିତ ସମାନ କରିବା ଉଚିତ ନୁହେଁ। କେହି କେବେ କାହା ସହିତ ସମାନ ହୋଇପାରିବେନି। ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ସିଏ ହିଁ ସେତିକିରେ ରହିପାରିବ। ତେଣୁ ଏଥିରୁ ଆମେ ଶିଖିଲେ, ଅହଙ୍କାର କେବେ କରିବ ନାହିଁ।